2545ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ନିଯୁକ୍ତି ପାଇବେ ଅଙ୍ଗନବାଡ଼ି ୱାର୍କର ଓ ହେଲ୍ପର। ଖବରଟି ଜାଣିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ଏହି ଲାଟେଷ୍ଟ ଖବର ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତା ସହ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରନ୍ତୁ। ରାଜ୍ୟର ମହିଳା ନିଯୁକ୍ତି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟରେ ପୂରଣ ହେବ 2525ଟି ପଦ। ଏଥିପାଇଁ ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ଅଙ୍ଗନବାଡ଼ି ୱାର୍କର ଓ ହେଲ୍ପର ପଦରେ ନିଯୁକ୍ତି ଦିଆଯିବ। ଜୁଲାଇ 7ରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଅଗଷ୍ଟ 8 ଆବେଦନର ଅନ୍ତିମ ତାରିଖ ରହିଛି। ଚଳିତ ବର୍ଷ ଜାନୁଆରୀ ମାସ ପହିଲା ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ ଯୋଗ୍ୟତା 19 ବର୍ଷ, ସର୍ବାଧିକ ବୟସ ଯୋଗ୍ୟତା 35 ବର୍ଷ ରହିଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା। ଦଶମ ଓ ଦ୍ୱାଦଶ ରହିଥିବା ଆବଶ୍ୟକ। 263ଟି ଅଙ୍ଗନବାଡ଼ି ୱାର୍କର ପଦ ଖାଲି ରହିଥିବା ବେଳେ 2282ଟି ଅଙ୍ଗନବାଡ଼ି ହେଲ୍ପର ପଦ ଖାଲି ରହିଛି।